ମଣିଷ ପୁଣି ଆଖି ଅଛି ହେ ଭଗବାନ ସେ ତ ମତେ ଭଲ ପଛରେ କହୁଛି ଆଉ ତାର ଭଲ ମଣିଷ ପୁଣି କେ ନାଇଁ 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 ଆଉ ଯଦି ଯେ ତାକୁ ଆଖି ଉଠିକି ଦେଖିବୁ ନା ମୁଁ ତ ଖରାପ ଆଉ ଖେଳିବିନି ନାଇଁ ଆଜି ମୁଁ ତାକୁ କହିଦେବି ଯେ ମୋ ଭିତରେ ଭଲ ପାଇବନି ପ୍ରାର୍ଥନା କଣ ଆରେ ସତ କହିବାକୁ ଏହା କରିଛି ଯେତେବେଳେ ସେ ଶିବ ମନ୍ଦିର ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି ସେଇ ପରଠୁ ମୁଁ ତୁମକୁ ବହୁତ ଭଲ ପାଉଛି ଆଜ୍ଞା ହସୁଛ ହଁ ଜାଣିଗଲି ମୋ ପ୍ରେମର ନିଶା ତମକୁ ନିଶ୍ଚୟ ଭାରି ସାରିଲାଣି ପ୍ରାର୍ଥନା ତୁମେ ମତେ ଭଲ ପାଅ ଦେଖ କେବେଠୁ ଭଲ ପାଅ ଯେବେଠୁ ସେଇ ଶିବ ମନ୍ଦିରରେ ମୁଁ ତୁମକୁ ଦେଖିଲି ଜାଣିଛ এই নাটা এই হৃদয়ে লিখে দিয়েছি সকারে প্রার্থনা আরে কোনা প্রার্থনা মুলে খুলে খুলে মোনা তোর লেখে দিলি হৃদয়ে জাগা দেই দেরি আরে সদরনা ভুলে ভুলে